दशम अध्याय नीलांबर दास संवाद। चैतन्य उवाच शुणी चैतन्य मन तुसे कही मन राजा पासे। हे मन सावधाने शुण कही भकत लक्षण। उत्तर खंडे तार घर ब्राह्मण नाम नीलांबर। कुटुंब पोषण निमंते जीविका करे नाना मते। गृही गृहरे रही थाई दुख को सूचना न थाई। विषया जालय संसार सकल जीवे दया तार। श्रीहरि कथामृत सार श्रुति पीबई नित्य जार। सकल शास्त्रे सुपंडिता जानई पाप पुण्य कथा। जितई इंद्रिय धीर बुद्धि निर्दोष शांति आत्मा शुद्धि। निर्लोभ निर्मोह निर्भय पवित्र सदानंदमय। केवल गोविंद भजन करी बंचई रात्र दिन। एमंते केते दिन गला दिने ता मने विचारिला। जेते पुत्र द्वारा धन एसबु मायार बंधन। एहांक संगे संग होई बियर्थे गला मर देही। जे प्रभु जगत ईश्वर कमला देवींकर वर। अशेष जीवर करता भकत मुक्तिर दाता। से प्रभु विजय नीलगिरी कंबूर थांग करे धरी। प्रवेश कले तांक पासे अशेष जन्म पाप नासे। से दारु ब्रह्म दर्शन नकली धिकम जीवन। मिथ्या संसार द्वारा धन वैराग्य उपजिला मन। सज हईला से तुरीते क्षेत्र को जीवार निमंते। पथ को धइला संखाली कंधरे पकाई जाऊली। चित्ते चिंतिला भावग्राही आनंदे गला पथ बाही। मन निवेशी नीलाचले धीरे गमई भाव भोले। माता अंतरे पुत्र जेन्हे माता लुड़ई तार मने। सही प्रकारे तार मन चिंतई सदा भगवान। प्रभुका गुण गुणी चिते चली न जाए राजपथे। केतेक दिनर उतारे मिलिला जाई गंगा तीरे। घोरब नस्त पंचकुश ता मध्ये होइला प्रवेश। एकागमई नाही भीति चिंतीण दारु ब्रह्म मूर्ति। सेवन ओटे गंगा तटे मिलिला अति मन हृष्टे। देखिला पुरी अछि जल दिशई नाही तल कूल। एकेत बरसा समय देखि हृदय कला भय। केमंते गंगा पारी हेबी तराई बिना की तरीबी। जन सबद एथे नाही काहाकू पचारिबी मुही। नाव छई केउ पासे बोली चाहिला दश दिशे। एक तराई खंड दूरे नाव पकाई मीन मारे। देखिउ सत नीलांबर डाक छाड़िला उच्च स्वर। तराई भाई नाव आण ए जड़ू कर परित्राण
ବେଳ ଯେ ହେଉଛି ଉଛୁର ଘୋର ଗହନ ନଦୀ ତୀର। ଏଠାରେ ଘର ଗ୍ରାମ ନାହିଁ ନଦୀ ତରିଲେ ଯିବି ମୋହି। ଦେଖ ସାହା କେହି ନାହିଁ ଅନାଥ ହଇଣ ଛଇ। ମତେ ତୁ କଲେ ଏଥୁ ପାର ଅନେକ ହେବ ଉପକାର। ତା ଶୁଣି ତରାଇ ହରସ ନାବ ବାହିଲା ତାର ପାଶ। ଚାରି ଦିଗରେ ଦେଲା ଚାହିଁ ଜନଗହଳି କିଛି ନାହିଁ। ବିଚାର କଲା ତାର ଚିତ୍ତେ ଦଇବ ଭେଟାଇଲା ମତେ। ଏଥି ପଥିକର ଯାଉଳି ମହର ହଇବ ସଂଖାଳି। ଧନ ରତନ ଥିବ ଯେତେ ଖାଇ ବଞ୍ଚିବି ଦିନା କେତେ। ବିଳମ୍ବ ନ କରିଣ ଏବେ ଏହାକୁ ବସାଇବି ନାବେ। ବିପଦ ନାବ ବାହି ନେବି ଅଥଳ ଜଳେ ପେଲି ଦେବି। ଏମନ୍ତ ବିଚାରି ହୃଦରେ ବଇଲା ଶୁଣ ବିପ୍ରବରେ। ଏ ଜଳୁ ପାରି କଲେ ତୋତେ କହ ତୁ କିସ ଦେବୁ ମତେ। ତା ଶୁଣି ବଇଲା ଭକତ ଯେ ଦୁଃଖ ମୂଲ୍ୟ ତ ଉଚିତ। ଦେଇ ନ ଯିବି ମୁହିଁ ତତେ ବେଗେଣ ପାରି କର ମତେ। ଶୁଣି ତରାଇ ସଦା ଭାବେ ବିପ୍ରକୁ ବସାଇଲା ନାବେ। ତେଜିନ ଆତଜାତ କୂଳ ନାବ ବାହିଲା ଘୋର ଜଳ। ଯେଦିଗେ ଥଳ କୂଳ ନାହିଁ ସେହି ଦିଗକୁ ନେଲା ବାହି। ଦେଖିଣ ଶ୍ରୀହରି ଭକତ ବଇଲା ଏକି ବିପରୀତ। କୂଳକୁ ତେଜି ନାବ ଏଣେ ବାହୁ ତୁ କେବଳ କାରଣେ। ନିଶ୍ଚେ ତୁ ମର ନାଶ ଅର୍ଥେ ବିଚାର କରୁଅଛୁ ଚିତ୍ତେ। ଧର୍ମ ଲଙ୍ଘିବୁ କିରେ ତୁହି ତା ଶୁଣି ଧୀବର ବଲଇ। ହେ ବିପ୍ର କି ବିଚାରୁ ମତେ ତର ମରଣ ମର ହସ୍ତେ। ଦଇବ ନିର୍ବାହ କରିଥିଲା ତେଣୁ ଏକାନ୍ତେ ଭେଟାଇଲା। ତାହା ଶୁଣିଣ ସେ ଭକତ ହଇଲା ଅତି ଭୟଗ୍ରସ୍ତ। ଆରତେ ଚିନ୍ତେ ଚିନ୍ତାମଣି ରଖର ଥାଙ୍ଗ କମ୍ବୁ ପାଣି। ରଖ ହେ କମଳା ବଲ୍ଲଭ ରଖ ହେ ନୀଳାଦ୍ରି ସୁଲଭ। ବାରଣ ଦୁଃଖ ନିବାରଣ ବାରେକ ରଖିବା ଶରଣ। ପ୍ରଭୁ ନହିଲେ ସାହା ପକ୍ଷ ଏ ଦାସ ମଲାଟି ପ୍ରତ୍ୟକ୍ଷ। ବିଳମ୍ବେ ନାହିଁ ଆଉ କାର୍ଯ୍ୟ ସତ୍ୱରେ ଆସି ଦେବରାଜ। ଦେଇ କରୁଣା ନାବତର ବିପତ୍ତି ସମୁଦ୍ର ଉଦ୍ଧର। ତୁମ୍ଭର ଶ୍ରୀମୁଖ ଦର୍ଶନ ଉତ୍ତାରୁ ଯାଉ ମୋ ଜୀବନ। ସକଳ ଜାଣ ମହାବାହୁ ମଛାର କି କହିବି ଆଉ। ତୁମ୍ଭେ ତ ସର୍ବ ଅନ୍ତର୍ଯ୍ୟାମୀ ରଖ ନ ରଖ ଦେବ ସ୍ୱାମୀ। ମର ଆରତ ନିବାରଣେ ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ। ହେମନ୍ତ ବୋଲି ସ୍ତୁତି ଭଣି ଧ୍ୟାନେ ଚିନ୍ତିଲା ଚକ୍ରପାଣି। ତାହା ଜାଣିଲେ ଭଗବାନ ତେଜିଲେ ରତ୍ନ ସିଂହାସନ। ଭୃତ୍ୟର କ୍ଷଣ ଆଦି ମୂଳ ବିଜୟ କଲେ ଗଙ୍ଗା କୂଳ। ମାୟାରେ କ୍ଷତ୍ରି ରୂପ ଧରି ଚିତ୍ତା ଚୈତନ୍ୟ ସରେ ଭରି। ଚମ୍ପକ କେତକୀ ପାଖୁଡ଼ା
ମଉଳି ପଡ଼ିଅଛି ବେଢ଼ା। କର୍ଣ୍ଣେ କୁଣ୍ଡଳ ଝଲକିତ, କିଅ ବା ଅରୁଣ ଉଦିତ। କସ୍ତୁରୀ ଚିତାବାଲ ପଟେ, ସୁରତ୍ନ ମାଳା କଣ୍ଠ ତଟେ। ହୃଦରେ ପଦକ ବିରାଜେ, ପିତବ ସନକଟି ମାଝେ। ବାହେ ବାହୁଟି ବୀର ନେତ, କାଣ୍ଡକୁ ଦଣ୍ଡ ଧରି ହସ୍ତ। ନବ ପଲ୍ଲବ ଡାଳେ ଡାଳେ, ଖଞ୍ଜିଣଛନ୍ତି ଭୁଜ ମୂଳେ। ଅତି ସୁନ୍ଦର ରତ୍ନ ଜଡ଼ି, କଳା ଶ୍ରୀ ମୁଖ ଯାକ ପଡ଼ି। ହେମ କଙ୍କଣ ବେନି ପାଣି, ଝଳି ବିରାଜେ ନାନା ମଣି। ନୂତନ ନିଶ ଦାଢ଼ି ସାଜେ, ଚନ୍ଦ୍ରହୁ ଶ୍ରୀମୁଖ ବିରାଜେ। ଷୋଡ଼ଶା ବେଶ ନବ ଯୁବା, କୁଟିଏ ଚନ୍ଦ୍ର ଜିଣି ପ୍ରଭା। ଝଟକ ବିଦ୍ୟୁତ୍ ପ୍ରାୟ ଦିଶି, ଗଗନୁ ପଡ଼ିଲେ କି ଖସି। ଧାଇଁଅଛନ୍ତି ବେଗ କରି, ଯେସନେ ବିକ୍ରମ କେଶରୀ। କାମୁକ ଅଛନ୍ତି ଉଟାରି, ଡାକିଲେ ରେ ରେ କାର କରି। ତରାଇ ନାବ ଘେନି ଆସ, ଜୀବନେ ଯେବେ ଅଛି ଆସ। ଶୁଣି ଶ୍ରୀ ହରି ସିଂହ ରଡ଼ି, ତରାଇ ମୁଣ୍ଡେ ବଜ୍ର ପଡ଼ି। ପଞ୍ଚବଟିକି ଦେଲା ଚାହିଁ, ଧୀବର ମନେ ବିଚାରଇ। ଏ ବିପ୍ର ବଡ଼ ଭାଗ୍ୟବନ୍ତ, ତେଣୁଟି ରଖିଲେ ଅନନ୍ତ। କ୍ରୋଧରେ ଆସୁଛନ୍ତି ଧାଇଁ, ବିପ୍ରକୁ ନେବେ ମୁକୁଳାଇ। ମୁଁ ଏବେ କି ବୁଦ୍ଧି କରିବି, ୟା ହସ୍ତୁ କିପରି ତରିବି। ଏହା ବିଚାରି ନାବ ଫେରି, ବାହିଲା ଧୀର ଧୀର କରି। ନାବ ବାହିବା ହେଳା ଦେଖି, ତକ୍ଷଣେ ପ୍ରଭୁ ପଦ୍ମ ଆଖି। ଧଇଲେ ମନ ଭେଦି ସର, ବିନ୍ଧିଲେ ବ୍ରହ୍ମାଣ୍ଡ ଠାକୁର। ଶବଦ କରିଣ ପ୍ରଚଣ୍ଡ, ନାବେ ବାଜିଲା ଯାଇ କାଣ୍ଡ। ଲାଗି ରହିଲା ମୁନ ଗଳି, ଯେସନେ ଝଟକେ ବିଜୁଳି। ଦେଖି ତରାଇ ଛନ ଛନ, ନାବ ବାହିଲା ଘନ ଘନ। ପ୍ରବେଶ ପ୍ରଭୁ ପାଶେ ଯାଇ, ନାବରୁ ପଡ଼ିଲା ଓହ୍ଲାଇ। ବିପ୍ର ତରାଇ ବେନି ଜନ, ଭେଟିଲେ ଗୋବିନ୍ଦ ଚରଣ। ଦେଖି ଶ୍ରୀ ହରି କୂପଭର, ଗର୍ଜିଲେ ତରାଇ ଉପର। ରେ ରେ ଧୀବର ତୁହି ମୂଢ଼, ଆଜୁ ଏ ଗର୍ଭପଣ ଛାଡ଼। ଆମ୍ଭେ ଏ ବନେ ଜଗିଥାଉ, ନ କହି କିମ୍ପା ନାବ ବାହୁ। ଏକାକୀ ଲୁକେ ପାରି କରୁ, ରାଜାର ଗଣ୍ଡା ନାଶ କରୁ। ଏବେ ଏ ପରି ବୁଦ୍ଧି କଲେ, ନାଶ ଯିବୁଟି ଜାଣ ଭଲେ। ଏମନ୍ତ କହି କୂପ ମୂର୍ତ୍ତି, କିଞ୍ଚିତେ କଲେ କୂପ ଶାନ୍ତି। ଅଳପ ହସି ନାରାୟଣ, ବଇଲେ ଆହେ ବିପ୍ର ଶୁଣ। ଏ ବନ ଜଗିବା ନିମନ୍ତେ, ଛାଡ଼ି ଦେଇଛି ରାଜା ମତେ। ଯେ ଅବା ଖଣ୍ଟପଣ କରେ, ପଥୁକି ଜନ ଧନ ହରେ। କିଅ ବା ଧନ ବସ୍ତ୍ର ମାନ, ଛଡ଼ାଇ କରଇ ନିଧନ। ତାହାକୁ ଦେଖିବା ନିମନ୍ତେ, ଠଣା ମୁଁ ଜଗିଥାଇ ଏଥେ। ଏକାନ୍ତେ ତାଙ୍କ ପ୍ରାଣ ହରି, ପେଶଇ ଯମରାଜ୍ୟ ପୁରୀ। ତୁମ୍ଭେ ଅଇଲ ସେହି ପଥେ, ଥରେ ତ ନ କହିଲ ମତେ।
ତା ଶୁଣି ବଲଇ ବ୍ରାହ୍ମଣ ମହର ନ ଜାଣିବା ପଣ। ଏଥେ ତ ଠଣା ଅଛି ବୋଲି ଏହା ମୁଁ ଜାଣି ତ ନଥିଲି। ତୁମ୍ଭକୁ ନ ଦେଖିଲି ଯେଣୁ ନ କହି ଅଇଲି ମୁଁ ତେଣୁ। ହେମନ୍ତ ବୋଲି ବିପ୍ର ତହିଁ ଚିହ୍ନିଲା ନାହିଁ ଭାବଗ୍ରାହୀ। ଜାମାୟା ଦେବେ ଅଗୁଚର କାହୁଁ ଜାଣିବ ନର ଛାର। ଯୁଗୀର ଧ୍ୟାନକୁ ଯେ ଦୂର ମୁନିମାନଙ୍କୁ ଅଗୁଚର। ଏତ ମନୁଷ୍ୟହୀନ ବୁଦ୍ଧି କାହୁଁ ଚିହ୍ନିବ ଦୟାନିଧି। ମନୁଷ୍ୟ ପ୍ରାୟ ତାଙ୍କୁ ମଣି ବଇଲା ଶୁଣ ବୀରମଣି। ମତେ କରୁଣା ବେଗେ କର ମୁଁ ଏବେ ଯିବି କ୍ଷେତ୍ରଭର। ମୋ ପ୍ରାଣନାଥ ଚକ୍ରଧର ତାଙ୍କ ଦର୍ଶନେ ଇଚ୍ଛା ମୋର। ଏବେ ମୁଁ ଏହି ଗଙ୍ଗା ନଦୀ ତରିବି ଯେହ୍ନେ କହ ବୁଦ୍ଧି। ତା ଶୁଣି ପ୍ରଭୁ ନାରାୟଣ ବୋଲନ୍ତି ତରାଇରେ ଶୁଣ। ବିପ୍ରଙ୍କୁ ନାଭରେ ବସାଇ ଏହି ସଳଖେ ନିଅ ବାହି। ମୋ ଦେଖୁ ଦେଖୁ ପାରିକର ଜୀବନେ ଆଶା ଥିଲେ ତୋର। ଶୁଣି ତରାଇ କମ୍ପମାନ ମୁଖରୁ ନ ସ୍ଫୁରେ ବଚନ। ଅନେକ ଦଣ୍ଡବତ କଲା ବିପ୍ରଙ୍କୁ ନାଭେ ବସାଇଲା। ଶୁଣ ସୁଜନେ ହେତୁ ଦେଇ ସାଧୁଙ୍କୁ କଟାଳି ତରାଇ। ଦେଖିଲେ ପ୍ରଭୁ ଆଦି ମୂଳ ସେବାରେ କେତେ ହୁଏ ଫଳ। ବିପ୍ର ହିଁ ନାଭରେ ବସିଲା ଧୀବରେ କୂଟ ନ କହିଲା। ଯେଣୁ ସେ ଓଟେ ସାଧୁ ଚେତା ନ ଚିନ୍ତେ ପରନାଶ କଥା। ଆନନ୍ଦେ ହରି ନାମ ଗାଇ ତରାଇ ନାଭ ନେଲା ବାହି। ଦାରୁ ବ୍ରହ୍ମକୁ ଚିନ୍ତା କରି ସୁଖେ ତରିଲେ ଗଙ୍ଗା ବାରି। ନାଭରୁ ଉଠି ବିପ୍ର ଗଲେ ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ତରାଇ ଗଲା ନିଜପୁର ଏଥି ଉତ୍ତାରୁ ବିପ୍ରବର। କେତେ ଦିନେ ପଥ ବାହି ମିଳିଲେ କ୍ଷେତ୍ରବରେ ଯାଇ। ହେମନ୍ତ ସମୟରେ ପୁଣ ଯେ ପଞ୍ଚକୁଶର ମଧ୍ୟେଣ। ଯାତ୍ରା ହୋଇଛି ନୀଳାଚଳେ ଶ୍ରୀନନ୍ଦୀ ଘୋଷ ରଥ ଚଳେ। ତହିଁ ବିଜୟ ଦେବ ହରି ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି। ତାଳଧ୍ୱଜରେ ଦେବରାଜ ରୋହିଣୀ ଦେବୀଙ୍କ ଆତ୍ମଜ। ବିଜେ ଲଙ୍ଗଳ ହଳଧାରୀ ପ୍ରଳମ୍ବା ଗଜର କେଶରୀ। ବିଜୟା ରଥେ ଦେବୀ ବିଜେ କି ହେମ ପ୍ରତିମା ବିରାଜେ। ଦଇତାପତି ମାନେ ରଥେ ଧରିଣ ଯୋଡ଼ିବେ ତ ହସ୍ତେ। ଡାକନ୍ତି ମଣିମା ମଣିମା ଭୃତ୍ୟଙ୍କ ଗୁହାରି ଶୁଣିମା। ସେବକ ଘଣ୍ଟା ନାଦ କରି ଶବଦେ କମ୍ପେ ବସୁନ୍ଦରୀ। ବଜାଇ ଶ୍ରୀବୀର କାହାଳି କମ୍ବୁ ଶବଦ ହୁଳହୁଳି। ତୁରୀ ବଇଁଶୀ ବାଦ୍ୟ ଯେତେ ଟମକ ନିଶାଣ ସହିତେ। ସେବକ ବୃନ୍ଦ ହୋଇ ମେଳି ନାଚନ୍ତି ଦେଇ କରତାଳି। ମୃଦଙ୍ଗ ମର୍ଦ୍ଦଳକେ ଧରି ବଜାଇ ନୃତ୍ୟ ଗୀତ କରି। କେ ପ୍ରଭୁ ମାନଙ୍କୁ ଅନାଇ ଭାବରେ ଗଡ଼ି ଯାଉଥାଇ। କେବା କପାଳେ ଦେଇ କର ଡାକଇ ଜୟ ଜୟକାର।
सबुरी मुखे नाम ध्वनि करन्ते कंपई मेदिनी काल पिठिया प्रमित रथ दौड़ी धरी हस्त अति आनंदे उटारती रथ करई दिव्य गति सकल शबदरु बळी श्रीनंदी घोष रथ चली कोटि ब्रह्मांड शुभे पुरी प्रभु संभ्रमे विजय करीन सुर नर गोष्ठी सकल लोके समदृष्टि ता देखी विप्र बेगे धाई भक्ति भावरे भूल होई भेटिले प्रभु पासे जाई साष्टांग पादे पड़ी सुई उठी मस्तके देला हस्त बइला नमु जगन्नाथ तुम्भ श्री मुख दर्शन पाइया तुरम जीवन बाटे संकटु रक्षा करी मते जे आनिल उद्धरी तहिर लाभ एते हेउ तो पाद चिंती दिन जाऊ हेमंत बोली नाम धरी कृष्ण के सबदई तारी मुकुंद माधव अच्युत परमानंद गोपीनाथ श्रीनारायण चक्रपाणी दीन बांधव रघुमणि श्रीवत्सलांछन वरज जय देवाधिदेवराज हेसन नाम गायन रे नेत्रुलुतक धारा झरे कला श्री मुख ध्यान करी प्रभु स्वरूप मने धरी चित्त निवेशी श्रीपयर प्राण छाड़िला द्विजवर समस्ते देखु देखु तही ढलिन पड़िला कमही शुण सुजने हेतु देई से जेउ गति थिब पाई ताहा कहिबाकु सक्षम नुहई मुहि नराधम केवल साधु जन माने कहिले कहिबे वचने शुण सुजने चरित भकत लक्षण एमंत अशेष लोकंक महिमा देवन जाने गुण सीमा ए दाढ़ भक्ति रसामृत श्रवणे पठने मुकत पद पद के सुख उदे अशेष जन्म पाप छेदे कहई रामदास मूढ़ म प्रभु नंदी घोषारूढ़ से दारु ब्रह्मक चरणे मम न रहु अनुक्षणे चित्त मत मधुकर निश्चले रहु से पयर नमस्ते साधुंक चरण एवर दिय अनुक्षण सुजने एहि रसे रस हे भव जलरे न भास साधु श्री कृष्ण नाम बिने जीव उद्धार नाही अन्ने इति श्री दाढ़्यता भक्ति रसामृते मन चैतन्य संवादे विप्र नीलांबर दास दाढ़्य भाव वर्णने नाम 10 अध्याय।